ନମସ୍କାର, ମୁଁ ଲୀନା ସାମଲ, ଏଇ କାହାଣୀର ନାୟିକା। ଆମ କାହାଣୀଟି ଭାରି ସୁନ୍ଦର, ହସ ଆଉ ଲୁହଭରା କାହାଣୀଟିଏ। ନମସ୍କାର, ମୁଁ ସାହିଲ, ଏ କାହାଣୀର ନାୟକ। ସବୁବେଳେ ଚୁପଚାପ, ସେଥିପାଇଁ ମୋ ପ୍ରିୟା ମୋ ଉପରେ ବହୁତ ରାଗେ, ଆଉ ଏଇ ଚୁପଚାପଟା ଦିନେ ମୋ ପାଇଁ ବହୁତ ବଡ଼ କାଳ ହେଇଗଲା। ନମସ୍କାର, ମୁଁ ମିକି। ଏଇ କାହାଣୀରେ ମୁଁ ଏମିତି ଗୋଟିଏ ଚରିତ୍ର, ନା ମୁଁ ନିଜର ଠିକଣା ଜାଣିଛି, ନା ମୁଁ କାହାକୁ ଠିକଣା ଦେଇପାରୁଛି। ତମେ କଣ ଭାବୁଛ, ମତେ ପୁଅ ମିଳିବେନି? ମୁଁ ଯଦି ଚାହିଁବି, ତମ ଭଳି ହଜାରଟା ପୁଅ ମୋ ପଛରେ ଲାଇନ ଲଗେଇବେ। କଣ ହେଇଛି, କାରଣ ତ କୁହ। ତମର ଜାଣିବା କିଛି ବି ଦରକାର ନାହିଁ। ଆଜି ପରଠାରୁ ମୋ ଆଖି ସାମ୍ନାକୁ ତମେ କେବେ ବି ଯେମିତି ନ ଆସ। ତମ ପାଇଁ ଗୋଟେ ସରପ୍ରାଇଜ ଅଛି। ସରପ୍ରାଇଜ? ଭଗବାନଙ୍କୁ ସାକ୍ଷୀ ରଖି ମୁଁ ତମକୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛି। ଆରେ ସରପ୍ରାଇଜଟା କ'ଣ କୁହ। ତମେ ଫାଷ୍ଟ ଆଖି ବନ୍ଦ କର। ଆରେ କହୁନା, ସରପ୍ରାଇଜଟା କ'ଣ ଅଛି? ଭରସା ନାହିଁ? ଭରସା ଅଛି, ନିଜଠାରୁ ବି ଅଧିକ ଭରସା ଅଛି ତମ ଉପରେ ମୋର। ତାହେଲେ ଆଖି ବନ୍ଦ କର। ଠିକ ଅଛି, ମୁଁ ବନ୍ଦ କରୁଛି। ଏବେ ଆଖି ଖୋଲ। ଆପଣ ଯାହା ଭାବୁଛନ୍ତି ସେଗୁଡ଼ା ସବୁ ଭୁଲ। ତମ ଭିତରେ କିଛି ଖରାପ ସମ୍ପର୍କ ନାହିଁ,
ପିଲାଟି ଦିନରୁ ସେ ମୋର ସାଙ୍ଗ। ମୁଁ ଛୋଟବେଳୁ ଆଖି ଦୁଇଟି ହରେଇଛି। ବାସ୍ କେତେବେଳେ ଯିବା ଆସିବା ପାଇଁ ସେ ମୋର ଟିକେ ହେଲ୍ପ କରିଦିଏ। ଆଉ ମୁଁ ଚାହୁଁନି ମୋ ପାଇଁ ତମ ଦି ଜଣଙ୍କ ମଧ୍ୟରେ କିଛି ଡିଷ୍ଟର୍ବାନ୍ସ ହଉ। ପ୍ଲିଜ୍ ତମକୁ ରିକ୍ୱେଷ୍ଟ କରୁଛି, ତମେ ଦି ଜଣ ପୁଣି ମିଶି ଯାଅ। ଏ କଥାକୁ ସିଏ ତ ମୋତେ ଆଗରୁ କହିପାରିଥାନ୍ତେ ନା। ଦେଖିଲ ତ ତମର ଏଇ ସାଇଲେଣ୍ଟ ଗୁଣ ପାଇଁ ଆଜି ଆମ ଭିତରେ କେତେ ବଡ଼ ପ୍ରୋବ୍ଲେମ କ୍ରିଏଟ ହେଇଗଲା। ପ୍ରୋବ୍ଲେମ ମୁଁ କ୍ରିଏଟ କରିଛି ନା, ତମେ କିଛି ନ ଜାଣି ନ ବୁଝି ସମ୍ପର୍କ କାଟିଦେବ। ତମ ଝିଅମାନଙ୍କର ଗୁଣ ହେଲା ସେଇଆ। ଦେଖ ଭଉଣୀ, ତମେ ମୋତେ କ୍ଷମା କରିଦିଅ। ତମେ ସତ କହୁଛ, ଭଲ ପାଇବାରେ ବିଶ୍ୱାସ ବଡ଼। ଯୋଉ ବିଶ୍ୱାସଟା ମୁଁ ଆଜି ହରିବା ପାଇଁ ଯାଉଥିଲି, ପ୍ଲିଜ୍ ମୋତେ ତମେ କ୍ଷମା କରିଦିଅ। ପ୍ଲିଜ୍ ତମ ବିନା ମୁଁ ବଞ୍ଚିପାରିବିନି।